ନାହିଁ। ମ୍ୟାଥ୍, ଇଂଲିଶ, ସାଇନ୍ସରେ ଦୁର୍ବଳ। କେତେ 5ଟି ସ୍କୁଲ କରାହେଉଛି, ଏତେ ଜିନିଷ କରାହେଉଛି, ପିଲାମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରାହେଉଛି, କିନ୍ତୁ ମ୍ୟାଥ୍, ସାଇନ୍ସ, ଇଂରାଜୀ ଯାହାକି ପ୍ରମୁଖ ସବଜେକ୍ଟ, ସେଥିରେ ଦୁର୍ବଳ। ପିଲାଙ୍କୁ ପଢ଼େଇବ କିଏ? ମାଷ୍ଟର। କ୍ୱାଲିଟି କ୍ୱାଲିଟି ଟିଚର ଦରକାର। କ୍ୱାଲିଟି ଟିଚର କ'ଣ ଆବଶ୍ୟକ? ଭଲ କ୍ୱାଲିଟି ଟିଚର ପାଇଁ କ୍ୱାଣ୍ଟିଟି ଦରକାର। ପଇସା, ଭଲ ପଇସା ଦେଲେ ଭଲ ମାଷ୍ଟର ଆସିବ। ଆଙ୍କେ ତ 26ଟା, 26 ପ୍ରକାର ମାଷ୍ଟର କରିଛନ୍ତି, ବିଭିନ୍ନ ପ୍ରକାର ଦରମା ରଖିଛନ୍ତି। ଗୋଟେ ଦରମା କରୁନାହାନ୍ତି, ସମାନ କାମକୁ ସମାନ ଦରମା କରୁନାହାନ୍ତି, ଭଲ ହେବ। ଏବଂ ରାଜ୍ୟ ସରକାର କେଉଁ ସ୍କୁଲରେ ମାଷ୍ଟର ନାହାନ୍ତି। ଗୋଟେ ଗୋଟେ କ୍ଲାସରେ, ଗୋଟେ ରୁମ୍ରେ 5ଟା କ୍ଲାସ୍ ହେଉଛି। କେଉଁ ଗଣିତ ଭଲ ପିଲା ପାଠ ପଢ଼ିବେ? କେଉଁ ଇଂଲିଶ ଭଲ ପାଠ ପଢ଼ିବେ? କେଉଁଠି ପିଲାମାନଙ୍କ ବୁଦ୍ଧି ଶୁଦ୍ଧି ଆସିବ ଯେ ଗୋଟେ କ୍ଲାସରେ 1 ଟୁ 5 15 ହେବ, ଗୋଟେ ମାଷ୍ଟର ପାଠ ପଢ଼େଇବ? କ'ଣ ହେବ? ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଶିକ୍ଷାର ଶିକ୍ଷା ବୋଲି ବ୍ୟବସ୍ଥା ନାହିଁ। ଖାଲି କଲର୍ ମରା ହେଉଛି, ନାଁକୁ ବିକ୍ରି କରାହେଉଛି।